ଆପଣ
ଅପେକ୍ଷା କରିବା ଆଉ ମାତ୍ର 5 ମିନିଟର ସମୟ। ତାପରେ ଆମେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବା, କାହାକୁ ଡକା ହଉ ବା ନ ହଉ ମହାପ୍ରଭୁ ଆସିଛନ୍ତି, ଆମେ ଆସିବୁ। ଏ ଅଞ୍ଚଳକୁ ଏଇଟା ଦ୍ୱାରକା ନୁହଁ, ଦ୍ୱାରକା ହେଇଯାଇଛି। ଏଇ ମଣ୍ଡଳରେ ଚଣ୍ଡିଖୋଲର ଅଦ୍ଭୁତପୂର୍ବ ସହଯୋଗକୁ ଆଖି ଆଗକୁ ଆଣିବାକୁ ପଡ଼ିବ। ସକାଳୁ ସଞ୍ଜ ଯାଏ ଆନନ୍ଦ ବଜାର ଖୋଲା ହିଁ ରହିଛି। କେତେ ସଂଖ୍ୟାରେ ଭକ୍ତମାନେ ପ୍ରସାଦ ସେବା କରୁଛନ୍ତି, କାହା ପାଖରେ ଗଣତି ନାହିଁ। ଆଶ୍ଚର୍ଯ୍ୟ ଲାଗେ, ମହାପ୍ରଭୁଙ୍କର ଯେଉଁ ସେବକମାନେ ରୋଷେଇ କରୁଛନ୍ତି ତାଙ୍କୁ ଆମ ମଞ୍ଚରୁ ଆମେ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ କରି ମନ୍ଦିରର ନନା ଆଚାର୍ଯ୍ୟ ଭାଇନା, ମନ୍ଦିରର ଜଣେ ଚହଲିଆ ସେବକ ଅଛନ୍ତି ସୁର ଭାଇ, ଆପଣ ସମସ୍ତଙ୍କୁ ମୁଁ ତାଙ୍କ ନାଁ କହିବି, ତାଙ୍କ ପାଦ ବନ୍ଦନା କରୁଛି। କାରଣ ସୁର ଭାଇକୁ ଯିଏ ଦେଖିଛନ୍ତି ସେ ଜାଣିଛନ୍ତି ମହାପ୍ରଭୁଙ୍କର ଅନନ୍ୟ ସେବକ ସୁର ଭାଇ ସମସ୍ତ ଗୋଟେ ଜୋରଦାର କରି ପାରିଦିଅନ୍ତୁ। ଆଉ ଗଜି ଭାଇ ପୁରାପୁରି ରହିଛନ୍ତି ଆମ ସାଙ୍ଗରେ, ତାଙ୍କୁ ମଧ୍ୟ ଆଉ ଥରେ ନମନ କରୁଛି, ନିବେଦନ କରିବି। ଆମର ଅତି ପୂଜନୀୟ ବନ୍ଦନୀୟ ଆଚାର୍ଯ୍ୟ ସେବକ ଶ୍ରୀମନ୍ଦିରର ଶ୍ରୀ ମା ସୁଭଦ୍ରାଙ୍କର ମାମା କୋଉଠି ଜୟ ଜୟ ବଜରଙ୍ଗ ବାଲି କି ଜୟ, ଜୟ ପଞ୍ଚମୀ ହନୁମାନ କି ଜୟ। ରାଷ୍ଟ୍ରପତି
ها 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 ها